ମୁଁ ତୁମ ଯେତେ ପାଖକୁ ଯାଉଛି ତମେ ଛିଟିକି କାହିଁକି ଯାଉଛ? କ'ଣ ସବୁ ହେଉଛି? ଗୋଟେ ଝିଅ ଇଚ୍ଛା ଝିଅ ହିସାବରେ ରୁହ। କାହିଁକି ସୀମା ଟପି ଯାଉଛ କହିଲ? ମାନେ ନିଦାୟା ବତାନ ଆଉରେ ମୋରା ନିଦାୟା ବତାନ ଆଉରେ ମୋରା ମାଟିକା ଦିवाना ମୋରା ତୋର ସୁଦା ସୁରନ ମୋରେନି ତୋର ସୁଦା ମୁକମାଦି କାଡ଼ିବା କାଡ଼ିବା ଆଜିକାଲି ଜମାର ପାଣି ଝିଅ ଦେଖିନି ଅବୁଝା ହୁଆ କାହିଁ ପ୍ରେମ ପ୍ରେମ କହି ମୁଣ୍ଡ ଖାଲି ହାଲୋ ପୂର୍ଣ୍ଣିମା ଗରି